ଓଡ଼ିଶାରେ ଓଡ଼ିଆ ଉଦ୍ୟୋଗୀଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା। ବାହାର ଠିକାଦାର ଉଦ୍ୟୋଗୀଙ୍କୁ ଅନୁକମ୍ପା। ଗଣମାଧ୍ୟମ ପ୍ରଶ୍ନ କଲେ ଗାଲୁ ମାରୁଛି ବିଜେପି। ତାମିଲନାଡୁ କମ୍ପାନୀଙ୍କୁ କୋଟି କୋଟି ଟଙ୍କାର କାମ ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ମହିଳା ଉଦ୍ୟୋଗୀଙ୍କୁ କାହିଁକି ନୁହେଁ, ସ୍ଥାନୀୟ ଏମ୍ଏସ୍ଏମ୍ଇ ମାନଙ୍କୁ ଓଡ଼ିଶା ସରକାର କାହିଁକି ଦେଉନାହାନ୍ତି 20% କାମ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଦିଆଯାଉଥିବା 2 ଝୋଟ ବ୍ୟାଗ୍ ବାହାର ରାଜ୍ୟରୁ ଆସିଲା। ଆମ ଓଡ଼ିଶା ନବୀନ ଓଡ଼ିଶାର ଟି ସାର୍ଟ ଆସିଲା ତାମିଲନାଡୁରୁ। ପ୍ରାୟ 2 କୋଟି ଝୋଟ ବ୍ୟାଗ୍ ଓ 5 ଲକ୍ଷ ଟି ସାର୍ଟ ମଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଆ ଉଦ୍ୟୋଗୀଙ୍କୁ ଭକୁଆ ବନାଇବା ପାଇଁ ଲୋକ ଦେଖାଣିଆ ଟେଣ୍ଡର ଡାକିଥିଲେ କି ରାଜ୍ୟ ସରକାର? ବିଜେଡି ସରକାରଙ୍କ ବିଭିନ୍ନ ଯୋଜନାର ଲୋକାର୍ପଣ ହେଉ ବା ଶିଳାନ୍ୟାସ କାର୍ଯ୍ୟକ୍ରମ, ଏସବୁରେ ଟି ସାର୍ଟ, ଝୋଟ ବ୍ୟାଗ୍ ଓ ସ୍କୁଲ ଡ୍ରେସ୍ ଆଦି ଯୋଗାଣ କରିବାର ଦାୟିତ୍ୱ ବାହାର ରାଜ୍ୟର କମ୍ପାନୀକୁ ମିଳୁଛି। ଅଥଚ ରାଜ୍ୟରେ ଅନେକ ଛୋଟ ଏମ୍ଏସ୍ଏମ୍ଇ ଉଦ୍ୟୋଗୀ, ମହିଳା ଉଦ୍ୟୋଗୀ ଅଛନ୍ତି, ଏମାନଙ୍କୁ କାହିଁକି କାର୍ଯ୍ୟାଦେଶ ଦିଆଯାଉନାହିଁ, କ'ଣ ରହିଛି ଏହାର କାରଣ? ପ୍ରଶ୍ନ ଉଠାଉଛନ୍ତି ଓଡ଼ିଆ ଉଦ୍ୟୋଗୀ ଓ ଠିକାଦାର ସଂଘ। ସିଷ୍ଟମେଟିକାଲି ପ୍ଲାନ କରିକି ଅଣ ଓଡ଼ିଆ ଠିକାଦାରଙ୍କୁ ଦିଆଯାଉଛି, ଯେଉଁ ଓଡ଼ିଶା ପୁରା ପୁରୀ ଲୁଟ୍ ଚାଲିଛି ଅଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ। କାରଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ କଲେ ହୁଏତ କଥା ବାହାରକୁ ବାହାରି ପଡ଼ିବ, ବଦନାମ ହେବାର ସମ୍ଭାବନା ଅଛି। ଅଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ କଲେ ଆଉ ବଦନାମ ହେବାର କିଛି ସମ୍ଭାବନା ନାହିଁ। ସେ ଏମିତି ପ୍ରକାର ଟେଣ୍ଡର କରୁଛନ୍ତି ଯେମିତି ଆମେ ପାର୍ଟିସିପେଟ କରିପାରିବୁନି। ଏଇଟା ବଡ଼ ବଡ଼ ବାହାର ରାଜ୍ୟର ଯେ ବଡ଼ ବଡ଼ ଟେଣ୍ଡର ଯେଉଁମାନେ ଧରୁଛନ୍ତି ସେମାନଙ୍କ ପାଖକୁ ପଳାଉଛି, ଆଉ ସିଏ ସେଇ କଣ୍ଡିସନ ରଖୁଛନ୍ତି ଯେମିତିକି ତାଙ୍କୁ ସେଇଟା ସୁଇଟେବୁଲ ହେବ, ଆଉ ଆଗରୁ ଏଇଟା ପ୍ରିପ୍ଲାନ ହେଇଯାଉଛି। ଏମିତି ରାଜ୍ୟ ସାରା ଓଡ଼ିଆ ଉଦ୍ୟୋଗୀ ହାତ ବାନ୍ଧି ବସିଛନ୍ତି, ଆଉ ବିଜେଡି ସରକାରଙ୍କ ଅଣ ଓଡ଼ିଆ ପ୍ରୀତି ଯୋଗୁଁ ମାଲାମାଲ ହେଉଛନ୍ତି ବାହାର କମ୍ପାନୀ। ଯେମିତି ପିପିଲି ଅଞ୍ଚଳର ବିଜୟା ପ୍ରିୟଦର୍ଶନୀ ଦାସ, ଦିଲ୍ଲୀରୁ ଟ୍ରେନିଂ ନେଇ ପିପିଲି ନିଜଗଡ଼ କୁରୁଖିଠାରେ 3 ବର୍ଷ ହେଲା କଳିଙ୍ଗ ଆପଟେକ୍ ନାମକ ଏକ ରେଡିମେଡ୍ କମ୍ପାନୀ ଖୋଲି ସ୍ଥାନୀୟ ଯୁବତୀମାନଙ୍କୁ ସିଲେଇ, କଟିଂ, ଡ୍ରାଇଂ ଭଳି ଟ୍ରେନିଂ ଦେବା ସହ ସେଠାରେ ନିଯୁକ୍ତି ବି ଦେଉଛନ୍ତି। ହେଲେ ସରକାରଙ୍କ ଉଦାସୀନତା ଯୋଗୁଁ ନିରାଶ ହେଉଛନ୍ତି ଓଡ଼ିଆ ମହିଳା ଉଦ୍ୟୋଗୀ। ଭଦ୍ରକର ଉଦ୍ୟୋଗୀ ବି କାମ ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଆମର ଯେତିକି କାମ ହଉ ସଫିସିଏଣ୍ଟ ହଉନି, ଆଉ ପିଲା ଆମର ରେଗୁଲାର କାମ ପାଉନାହାନ୍ତି। ଯାହା ଟି ସାର୍ଟ ହଉ କି ବ୍ୟାଗ୍ ହଉ କି ଯାହା ଦରକାର ହଉଛି ସେଟା ଆମର ବାହାର ରାଜ୍ୟରୁ ଆସୁଛି, କିନ୍ତୁ ଆମ ରାଜ୍ୟରେ ଆମକୁ ଦିଆଯାଉ। ଆକ୍ଚୁଆଲି ଆମକୁ ଯଦି ଅର୍ଡର ମିଳନ୍ତା, ଆମ କତିରେ 50 ମେସିନ୍ ଅଛି, 50-100 ୱାର୍କର ଅଛନ୍ତି, କିନ୍ତୁ ସେ ସ୍ଥଳରେ ଆମେ କାମ ପାଉନୁ। ଯଦି ଆମେ କାମ କରିକି ଦିଅନ୍ତୁ ତାହେଲେ ଠିକ୍ ମାନେ ଭଲ କ୍ୱାଲିଟି ଦିଅନ୍ତୁ, କିନ୍ତୁ ସେ କାମ ବାହାର ମାନେ ରାଜ୍ୟକୁ ଯାଉଛି। ଟିଟିଲାଗଡ଼ ସହରର ଉଦ୍ୟୋଗୀ ବିଜୟ ମେହେର, ପୁରୁଷୋତ୍ତମପୁରର ସୁବାସ ବେହେରା, ଏମାନଙ୍କୁ କାମ ମିଳୁନାହିଁ ରାଜ୍ୟ ସରକାରଙ୍କ ଅଣଦେଖାରୁ କ୍ଷୋଭ ପ୍ରକାଶ କରିଛନ୍ତି 2 ଉଦ୍ୟୋଗୀ। ବିଜୟଙ୍କ କାରଖାନାରେ ସ୍କୁଲ ପିଲାଙ୍କ ବ୍ୟାଗ୍, ପୋଷାକ ଓ ଜୋତା ତିଆରି ହୁଏ, କାମ ମିଳୁନି। ବାହାର କମ୍ପାନୀଠାରୁ ମୋଟା ଆକାରରେ ପିସି ନେଇ ଓଡ଼ିଆ ଉଦ୍ୟୋଗୀଙ୍କୁ ସରକାର ନିରାଶ କରୁଥିବା କହୁଛନ୍ତି ବିଜୟ। ଏମ୍ଏସ୍ଏମ୍ଇକୁ ଅର୍ଡ଼ର ନ ଦେଇକି ଏସବୁ ମେଗା ଟେଣ୍ଡର କରିକି ବାହାରୁ ପରଚେଜ କରୁଛନ୍ତି, ଫଳରେ ଏ ଟେଣ୍ଡରରେ ଆମର କିଛି ପାର୍ଟିସିପେସନ୍ ହୋଇପାରୁନାହିଁ। ଆମେ ଲୋନ୍ ଆଣିକି ୟୁନିଟ୍ କରିଛୁ, କିନ୍ତୁ ଲୋନ୍ର ଆମେ କିସ୍ତି ବି ଦେଇପାରୁନାହୁଁ, କାରିଗରଙ୍କୁ ପଇସା ଦେଇପାରୁନାହୁଁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେହେତୁ 5T ଆମର ଅଧୀନରେ ଯେଉଁ ଟି ସାର୍ଟ ଯେଉଁ ବନାଯାଇଛି, ସେ ବେହେଜରେ ଆମେ ହେଉଛୁ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚର। ଯେହେତୁ ଆମେ PMGP ଲୋନ୍ ନେଇକିରି ଏ ଛୋଟ ଉଦ୍ୟମ ଯାକ ଆମେ ଷ୍ଟାର୍ଟଅପ୍ କରୁଛୁ, ଯେହେତୁ ଆମ ପାଖରେ କିଛି ଅର୍ଡ଼ର ବି ପ୍ଲେସ୍ ନାହିଁ। ସେପଟେ ଓଡ଼ିଶା ଓଡ଼ିଆଙ୍କ ବିକାଶ କଥା ରାଜ୍ୟ ସରକାର କେବେ ଚିନ୍ତା କରନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କେବଳ ମିଛ ଶିଳ୍ପାୟନର ସୁନେଲି ସ୍ୱପ୍ନ ଦେଖାଇ ଓଡ଼ିଆଙ୍କୁ ବୋକା ବନାନ୍ତି ସରକାର। ହେଲେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ନ ରଖି ଗାଲୁ ମାରିବାରେ ବ୍ୟସ୍ତ ଶାସକ ଦଳ। ଓଡ଼ିଶା ଲୋକ, ଓଡ଼ିଆ ଉଦ୍ୟୋଗୀ, ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ଏଣ୍ଟରପ୍ରେନର, ଏମାନଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉ ନାହିଁ। ଯଦି ସେତିକି ଦିଆଯାଆନ୍ତା ତେବେ ଏ ଯେଉଁ ଶହ କୋଟି ଖର୍ଚ୍ଚ ହେଉଛି ସେଥିରେ ଓଡ଼ିଆ ଲୋକ ଫାଇଦା ପାଆନ୍ତେ। ଗୋଟେ ଓଡ଼ିଆ ଅସ୍ମିତା, ଗୋଟେ ଓଡ଼ିଆ ଭାବାବେଗ ସହିତ ଏ ସରକାର ରହୁନାହିଁ, ଯେଉଁଟାକି ସମସ୍ତ ଓଡ଼ିଆଙ୍କୁ କଷ୍ଟ ଦେଉଛି। 30 ଲକ୍ଷ ଲୋକ ଏଠି ଚାଲିଯାଉଛନ୍ତି ବାହାରକୁ ଖାଦ୍ୟ ଅନୁସରଣରେ, ଏବଂ 30 ବଡ଼ ବଡ଼ କଣ୍ଟ୍ରାକ୍ଟର ଆସିକରି ଏଠି କାମ କରୁଛନ୍ତି ଅନ୍ୟ ରାଜ୍ୟରୁ। ଏଠି ଜଷ୍ଟିଫାଏଡ୍? ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟରର ଅଭାବ ଅଛି? ଓଡ଼ିଶାରେ କେଉଁ କ୍ଷେତ୍ରରେ ଅଭାବ ଅଛି? ଓଡ଼ିଶାରେ ଯେଉଁମାନେ ଯୋଗ୍ୟ ଲୋକ ଥାଇକରି ମଧ୍ୟ କଣ୍ଟ୍ରାକ୍ଟର ଲୋକ ବାହାରୁ ଆସିକରି କରୁଛନ୍ତି, ଏଇଟା ଉଚିତ ନୁହଁ। 2015 ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ କୁହାଯାଇଥିଲା 20% ଉଦ୍ୟୋଗୀମାନଙ୍କୁ ଅଗ୍ରାଧିକାର ଦିଆଯିବ, କିନ୍ତୁ ଏ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଟି ସାର୍ଟ କରାଗଲା ବା
Let us not get specific, madam. Eta goti a bruhottara macroeconomic perspective. We can always go into specifics and talk about specific correct. केवल झोट ब्याग की टी सार्ट नुहे अण ओडिया ठिकादार को प्राधान्य देते राज्य सरकार जार एक्सक्लूसिव दस्तावेज लगी अर्गज सात में 200 कोटी टंकार समलई प्रकल्पर 140 कोटी टंकार काम करथिला तमिलनाडुर ईआरएस कंस्ट्रक्शन प्राइवेट लिमिटेड। तमिलनाडुर ही कंपानी समलई प्रकल्प पर तार सोशल मीडिया पेज रे राज्य सरकार कि मुख्यमंत्री बदल में बीके पांड्यान को कृतज्ञतार पोती पकड़ा। टिटलागड़ अजित कविसूर्यनगर गणेश पिपिली दुर्गा माधव भद्रकु दीप्तिरंजन और कटकु अमित भुवनेश्वर प्रदीप्त महापात्र रिपोर्ट अर्गस न्यूज। फोन और सांगसाथी आपण पिलाटीर पाठपढ़ा और कैरियर को प्रभावित करुच्ची कि आपण से बृत कि तेज आज ही आसतु आपड़ चाहू मन लगे संपूर्ण आवासिक स्कूल गुरुकुल गोठपाटना भुवनेश्वर। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।